ଫ୍ରି ଚାଲାଣକୁ ନେଇ କେନ୍ଦ୍ର ବଦଳାଇଲା ନିୟମ ଏଣିକି ରାସ୍ତାରେ ଗାଡ଼ି ଅଟକାଇ ହେବ ନାହିଁ ଯାଞ୍ଚ ଭାରତୀୟ ବାୟୁସେନାରେ ସାମିଲ ହେବ ଆଉ 5 ରାଫେଲ ଯୁଦ୍ଧ ବିମାନ ଇଣ୍ଡୋ ଚାଇନା ବିବାଦ ଆମେରିକାଠୁ କିଣାଯିବ ଆହୁରି 72,000 ଅସଲ ରାଇଫଲ 2,290 କୋଟିର ଚୁକ୍ତିକୁ ମିଳିଲା ମଞ୍ଜୁରୀ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ କରୋନା ରିପୋର୍ଟ ପଜିଟିଭ କୌଣସି ଲକ୍ଷଣ ନାହିଁ ସେ ସୁସ୍ଥ ଥିବା ନେଇ ଦେଲେ ସୂଚନା ଆଜି ପ୍ରକାଶ ପାଇବ ବାବ୍ରି ମସଜିଦ ଭଙ୍ଗା ଘଟଣାର ରାୟ ରାୟ ଶୁଣାଇବେ ସିବିଆଇ ସ୍ପେଶାଲ କୋର୍ଟ ଜଜ୍ ଅଯୋଧ୍ୟାରେ 2,000 ପୋଲିସ ଫୋର୍ସ ମୁତୟନ ଚୀନ ବିରୋଧରେ ଅଷ୍ଟ୍ରେଲିଆ ଭାରତକୁ କରିବ ସହଯୋଗ ସୂଚନା ଦେଲେ ଅଷ୍ଟ୍ରେଲିଆ ପ୍ରତିରକ୍ଷା ମନ୍ତ୍ରୀ ଆରମ୍ଭ ହେଲା ଯୁକ୍ତ 3 ନାମଲେଖା ପ୍ରକ୍ରିୟା 1.58 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସିଟ୍ ସାର୍ଟିଫିକେଟ୍ ଦାଖଲ ସମୟ ସୀମା କୋହଳ ଶ୍ରୀମନ୍ଦିରର 600 ସେବାୟତ କରୋନା ଆକ୍ରାନ୍ତ ମନ୍ଦିର ଖୋଲିବାକୁ ଅମଙ୍ଗ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3,076 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ଆଇପିଏଲ୍ 2020 ହାଇଦ୍ରାବାଦର ପ୍ରଥମ ବିଜୟ ଦିଲ୍ଲୀକୁ 15 ରନ୍ରେ ହରାଇ ମ୍ୟାଚ୍ ହାତେଇଲା ହାଇଦ୍ରାବାଦ